କ'ଣ ଆପଣ ରାତିରେ ଭାତ ଖାଉଛନ୍ତି କି? ଆସନ୍ତୁ ଜାଣିବା ରାତିରେ ଭାତ ଖାଇବା ଉଚିତ କି ନୁହେଁ, ଏହା ଆମ ଶରୀର ପାଇଁ ଭଲ କି ଖରାପ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭାତ ହେଉଛି ଭାରତର ଲୋକମାନଙ୍କର ମୁଖ୍ୟ ଖାଦ୍ୟ। ଭାତ ତିଆରି କରିବା ମଧ୍ୟ କଷ୍ଟ ନୁହେଁ, ଏହାକୁ ସହଜରେ ତିଆରି କରାଯାଇପାରେ ଏବଂ ଅଧିକାଂଶ ଲୋକେ ଭାତକୁ ପସନ୍ଦ ମଧ୍ୟ କରନ୍ତି। ଲୋକେ ବିଭିନ୍ନ ଉପାୟରେ ଭାତ ଖାଇଥାନ୍ତି, କେହି ଫ୍ରାଇଡ୍ ରାଇସ୍ ତ ଆଉ କେହି ଡାଲି ଭାତ ଖାଇବାକୁ ପସନ୍ଦ କରନ୍ତି। ଭାତରୁ କାର୍ବୋହାଇଡ୍ରେଟ୍ ମିଳିଥାଏ, ଏହା ସହ ପ୍ରୋଟିନ୍, ଫ୍ୟାଟ୍, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ପଟାସିୟମ୍ ଥାଏ। ଏହା ବ୍ୟତୀତ ଅନେକ ଲୋକଙ୍କ ମନରେ ପ୍ରଶ୍ନ ଆସୁଥିବ କି ରାତିରେ ଭାତ ଖାଇବା ଉଚିତ କି ନୁହେଁ। ପ୍ରଥମେ ତ ଭାତରେ ଅଧିକ କାର୍ବୋହାଇଡ୍ରେଟ୍ ଥାଏ, ଯାହା ଶରୀରକୁ ଶକ୍ତି ଯୋଗାଏ। ଆମେ ଆମର ଦୈନନ୍ଦିନ କାର୍ଯ୍ୟକୁ ସହଜ କରିବା ପାଇଁ ଭାତକୁ ଖାଇଥାଉ, ଯାହା ଅଧିକ ଶକ୍ତି ଯୋଗାଏ। ଭାତ ଖାଇବା ପେଟ ପାଇଁ ଅତ୍ୟନ୍ତ ଲାଭଦାୟକ, ଭାତ ସହଜରେ ହଜମ ହୋଇଥାଏ, ଏହା ସହ ପେଟ ଯନ୍ତ୍ରଣା ଏବଂ ହଜମ ସମସ୍ୟାରୁ ଉପଶମ ମିଳେ। ସେଥିପାଇଁ ଡାକ୍ତର ପେଟ ରୋଗୀଙ୍କୁ ଦହିଭାତ ଖାଇବାକୁ ମଧ୍ୟ ପରାମର୍ଶ ଦେଇଥାନ୍ତି। ଭାତ ହଜମ ପ୍ରକ୍ରିୟା ପାଇଁ ଲାଭଦାୟକ, ଏହା ସହ ଶରୀରର ସମସ୍ତ ଅଙ୍ଗକୁ ପୋଷକ ତତ୍ତ୍ୱ ମିଳିଥାଏ। ଯଦି ଆପଣ ନିଜର ଦୁର୍ବଳ ହଜମ ପ୍ରକ୍ରିୟାକୁ ଭଲ କରିବାକୁ ଚାହାନ୍ତି, ଏହା ସହ ପାଚନ ସମ୍ବନ୍ଧୀୟ ସମସ୍ୟାରୁ ଲାଭ ଚାହୁଁଛନ୍ତି, ତେବେ ଭାତ ଖାଇବା ଦ୍ୱାରା ଲାଭ ମିଳିଥାଏ। ତେବେ ଯେପରି ପ୍ରତ୍ୟେକ ଜିନିଷର ଉପକାରିତା ଥାଏ, ସେଥିରେ କ୍ଷତି ମଧ୍ୟ ଥାଏ। ଯଦି ଆପଣ ନିଜର ଓଜନକୁ ହ୍ରାସ କରିବାକୁ ଚାହୁଁଛନ୍ତି, ତେବେ ରାତିରେ ଭାତ ଖାଆନ୍ତୁ ନାହିଁ। ଯଦି ଆପଣ ରାତିରେ ଭାତ ଖାଉଛନ୍ତି, ତେବେ ବ୍ରାଉନ୍ ରାଇସ୍ ଖାଆନ୍ତୁ। ଏଥିରେ କାର୍ବସ୍ ବଦଳରେ ଫାଇବର ଥାଏ, ଯାହାଦ୍ୱାରା ଆପଣ ନିଜ ପୁରା ଖାଦ୍ୟରେ ଅଧିକ ପରିମାଣରେ ପ୍ରୋଟିନ୍ ପାଇପାରିବେ। ତେବେ ମୋଟାମୋଟି ଦେଖିବାକୁ ଗଲେ ରାତିରେ ଭାତ ଖାଇବା ଉଚିତ ନୁହେଁ, ଆପଣ ଭାତ ଜାଗାରେ ରୁଟି ଖାଇପାରିବେ, ନହେଲେ ବ୍ରାଉନ୍ ରାଇସ୍କୁ ସାମିଲ କରିପାରିବେ। ଭାତ ଶରୀର ପାଇଁ ବହୁତ ଭଲ, ଏଥିରେ କୌଣସି ସନ୍ଦେହ ନାହିଁ, କିନ୍ତୁ ଏହାକୁ ଆପଣ ରାତିରେ ଖାଆନ୍ତୁ ନାହିଁ। ଏବଂ ଯେଉଁମାନଙ୍କର ବଡ଼ ବଡ଼ ରୋଗ ରହିଛି ଯେମିତିକି ମଧୁମେହ, ସେମାନେ ଭାତଠାରୁ ଦୂରେଇ ରୁହନ୍ତୁ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ଷ୍ଟେ ଫିଟ୍ ଆଣ୍ଡ ଷ୍ଟେ ଟ୍ୟୁନ୍ ଫର୍ ମାଇ ନେକ୍ସଟ ଭିଡ଼ିଓ। ମୁଁ ରହିଲି, ନମସ୍କାର।